Hello everyone. Hello, hi, नमस्कार. ମୋର ଫାର୍ଷ୍ଟ ବ୍ଲଗ୍ ଏଇଥିପାଇଁ ଫାର୍ଷ୍ଟ ବ୍ଲଗ୍ ମୁଁ ଷ୍ଟାର୍ଟ କଲି ଯେହେତୁ ନୂଆ ବର୍ଷ ସମସ୍ତଙ୍କୁ ସବୁବେଳେ କହୁଥିଲି ବ୍ଲଗ୍ ପରେ ବ୍ଲଗ୍ ବୋଲି ଏଇଟା ମୋର ଫାର୍ଷ୍ଟ ବ୍ଲଗ୍ ଆଉ ଭାବିଲି ନ୍ୟୁ ଇୟର୍ରୁ ସେଇ ଫାର୍ଷ୍ଟ ବ୍ଲଗ୍ ଆରମ୍ଭ କରିକି ଜାନୁଆରୀ ଫାର୍ଷ୍ଟ ବ୍ଲଗ୍ ଆଜି ଯେହେତୁ ଜାନୁଆରୀ ଫାର୍ଷ୍ଟ ନୁହେଁ ଆଜି 31 ଡିସେମ୍ବର ଏବଂ ଆଜି ସେଲିବ୍ରେସନ୍ରୁ ମୋର ବ୍ଲଗ୍ଟା ଷ୍ଟାର୍ଟ କରିବା ପାଇଁ ଚାହିଁଲି ଦିନ ସାରା କ'ଣ ହେଇଥିଲା ବହୁତ କାମରେ ବ୍ୟସ୍ତ ହେଇକି ରହିଯାଇଥିଲି ତ ଇଭିନିଂରେ ସୋସାଇଟିରେ ଛୋଟ ପାର୍ଟି ଆମର ଅଛି ସୋସାଇଟିର ସବୁ ଲେଡ଼ିଜ୍ ମାନେ ଏକାଠି ହେଇଛନ୍ତି ଏବଂ ଛୋଟ ପାର୍ଟି ଯେଉଁଟାକି ଡ୍ୟାନ୍ସ ଆଉ ମ୍ୟୁଜିକ୍ର ଗୋଟେ ଖାଇବା ପିଇବା ଡ୍ୟାନ୍ସ ଆଉ ମ୍ୟୁଜିକ୍ର ଗୋଟେ ପ୍ରୋଗ୍ରାମ୍ ଅଛି କେମିତି ମୋର ନ୍ୟୁ ଇୟର୍ଟା ସେଲିବ୍ରେସନ୍ ହେଉଛି ବା ଫାର୍ଷ୍ଟ ବର୍ଷ ଆରମ୍ଭରୁ ମୁଁ କେମିତି ମୋ ବ୍ଲଗ୍ ଆରମ୍ଭ କରିଛି ଯେହେତୁ ମୋର ଫାର୍ଷ୍ଟ ବ୍ଲଗ୍ ଭୁଲ ଠିକ୍ ବହୁତ ତ ଆପଣମାନେ ମୋତେ ଟିକେ ହେଲ୍ପ କରିବେ ଏବଂ ସଜେସନ୍ ବି ଆପଣମାନେ ଦେବେ ବ୍ଲଗ୍ ଆଗକୁ ନେଇପାରିବେ ତ ଫାର୍ଷ୍ଟ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଇଏ ଦେଖନ୍ତୁ ପୁରା ବ୍ୟାଗ୍କୁ ଆପଣ ଦେଖୁଛନ୍ତି ସମସ୍ତେ ସାମିଲ ହେଇନାହାନ୍ତି ସାମିଲ ହେଇଛନ୍ତି ପରିବାର ଅଳ୍ପ କିଛି ଫ୍ୟାମିଲିକୁ ନେଇକି ଆମେ ଆମର ନ୍ୟୁ ଇୟର୍ ସେଲିବ୍ରେସନ୍ ଆରମ୍ଭ କରିଛୁ ନିହାତି ଭାବରେ ଆମେ ଆପଣଙ୍କୁ ଦେଖିବାକୁ କେମିତି ସେଲିବ୍ରେସନ୍ ହେଇଛି ଆଗକୁ ସମସ୍ତେ ଡାକିଲେ ଡ୍ୟାନ୍ସ ଫ୍ଲୋର୍କୁ ମୁଁ ଯାଉଛି ତ ଆପଣ ନିହାତି ଭାବରେ डांस कला वाला पानी बरसुतिला रे पानी बरसुतिला तेरे सिवा कोई नहीं मेरा सिवा कोई नहीं मेरा इस जहान में तेरे चरणों में रह के हुआ रे जवान में दिल नहीं मेरा ये तो तेरा ही घर है तुझ साथ है तो किस बात का डर है थोड़ा इनोसेंट थोड़ा शरारती जैसा भी हो तुझको मेरी खबर है कभी मैंने रटे हैं तेरे भजन कभी तूने सुनाई लो दिया कुछ करो हाँ
million songs ad-free and over 15 million podcast episodes with Amazon Prime Music. Download now.